शिशु तथा पिलामानंकु टीका दिया जाए कहीं ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଭ୍ୟାକ୍ସିନ୍ ନେବାର ଦ୍ୱାରା କାଣା ହେସି କୌଣସି ରୋଗକାରକ ଅଣୁଜୀବ ଯଦି ଆମର ଶରୀର ଭିତରକେ ପଶିଲେ ଏଣ୍ଟର କଲେ ସେତେବେଳେ କାଣା ହେବା ସେମାନଙ୍କୁ ପ୍ରତିରୋଧ କରବାର୍ ଲାଗି ଘୋଡ଼ାଇ ଦେବାର୍ ଲାଗି ଖେଦି ନେବାର୍ ଲାଗି ଶରୀର ଭିତରେ ଅଟୋମେଟିକାଲି ପ୍ରତିପିଣ୍ଡ ଯାହାକି ଇଂଲିଶରେ ଆଣ୍ଟିବଡି କହୁଛୁ ତାହା ଉତ୍ପନ୍ନ ହେସି। ଆଉ ଯଦି ସେମାନେ ପୁନର୍ବାର ଯଦି ପ୍ରବେଶ କରିବେ ଆମର ଶରୀରରେ ସେ ରୋଗକାରକ ଅଣୁଜୀବମାନେ ସେତେବେଳେ ସେମାନଙ୍କୁ ପ୍ରତିରୋଧ କରବାର୍ ଲାଗି ଶରୀର ଅଟୋମେଟିକ୍ ଜାନ୍ସି। ଏଇଟା ସେ ପ୍ରୋସେସ୍। ରକ୍ତ ଭିତରେ ଥିବା ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଗୁଡ଼ିକ ଆଣ୍ଟିବଡିଜ୍ ତିଆରି କରନ୍ତି। ରକ୍ତରେ 3 ପ୍ରକାର ସେଲ୍ ଅଛି କେନ୍ଟା ଗୋଟେ ହେଲା RBC ଫାଷ୍ଟ, 2 ନମ୍ବରଟେ ହେଲା WBC। RBC କହୁଛନ୍ ରେଡ୍ ବ୍ଲଡ଼ ସେଲ୍ ଲୋହିତ ରକ୍ତ କଣିକା, 2 ନମ୍ବରଟା ହେଉଛି WBC ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଶ୍ଵେତ ରକ୍ତ କଣିକା ଆଉ 3 ନମ୍ବରଟା ହେଉଛି ପ୍ଲେଟଲେଟ୍। ତ ଏନୁ ବର୍ତ୍ତମାନ କଥା ପଡ଼ିଲା ହ୍ୱାଇଟ୍ ବ୍ଲଡ଼ ସେଲ୍ସ। ରକ୍ତରେ ଥିବା ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଶ୍ଵେତ ରକ୍ତ କଣିକା ଏମାନେ ଆଣ୍ଟିବଡି ତିଆରି କରସନ୍। ତ ଏନୁ ଦିଆ ହେଇଛି ଚିତ୍ରରେ ଯେନ୍ ଅଛନ୍ ଏଇଟା ମାନେ ପୟା ଭଳିଆ ଯେନ୍ ଅଛନ୍ ଏଇଟା ହେଉଛି କାଣା ଆମର ଆଣ୍ଟିବଡି। ଏଇଟା ମାନେ କେନା କାହାର ସାଙ୍ଗେ ଲଢ଼ୁଛନ୍ ଭାଇରସ୍ ବା ଅଣୁଜୀବ ମାନଙ୍କର ସାଙ୍ଗେ ଲଢ଼ୁଛନ୍ ଯେନ୍ମାନେ ଏକୋଷୀ ଜୀବ ରୋଗକାରକ ଅଣୁଜୀବ ଯାହାକି କହୁଛନ୍। ଆଣ୍ଟିବଡିଜ୍ ଗୁଡ଼ିକ ଯାହାକି ପ୍ରତିପିଣ୍ଡ କହୁଛନ୍ ସେ ଆଣ୍ଟିବଡି ଗୁଡ଼ିକ କାଣା କରସନ୍ ଭୂତାଣୁ ଦେହରେ ସେମାନେ ଚିପକି କରି ଲାଗି ଆସନ୍। ସେଥିର୍ଲାଗି ବୋଲି ଭୂତାଣୁ ଆମ ଶରୀରର କୋଷ ସହିତ ଲାଗିପାରେ ନାହିଁ। ସେମାନେ ତାର ସାଙ୍ଗେ ଫାଇଟ୍ କରିବେ ଆଉ ସେଟାକେ ହରାଇ ଦେବେ ରୋଗକାରକ ଅଣୁଜୀବମାନଙ୍କୁ କେନ୍ମାନେ ଆଣ୍ଟିବଡିଜ୍ ମାନେ। ସେଥିର୍ଲାଗି ବୋଲି ସେ ଭୂତାଣୁ ବା କୌଣସି ରୋଗକାରକ ଅଣୁଜୀବ ଆମର ଶରୀରରେ ବା ଶରୀରର କୋଷ ସହିତ ନ ଲାଗିପାରନ୍। (1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ବସନ୍ତ ରୋଗର ଟୀକା ଉଦ୍ଭାବନ କେଉଁ ବୈଜ୍ଞାନିକ କରିଥିଲେ ବେଲେ ଲେଖବ ଏଡୱାର୍ଡ ଜେନର। ମୋଷ୍ଟ ଇମ୍ପୋର୍ଟାନ୍ସ ତାଙ୍କର ପିକ୍ ଦିଆହେଇଛି ଦେଖିକରି ମନେ ରଖି ପକାବ। ତାପରେ ଆସିଲା ଅପକାରୀ ଅଣୁଜୀବ। ଅଣୁଜୀବ ମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। କାଣା କୁହାଯାଏ ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ ପାଥୋଜେନ୍ କହନ୍ତି। କେତେକ ଅଣୁଜୀବ ଖାଦ୍ୟ ବସ୍ତ୍ର ଓ ଚମଡ଼ାକେ ବି ନଷ୍ଟ କରିନେସନ୍। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଆମେ ଆଲୋଚନା କରମୁ। ରୋଗକାରକ ଅଣୁଜୀବ ଯେଉଁ ଅଣୁଜୀବ ଜନିତ ରୋଗ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ବା ସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚାରିତ ହୋଇଥାଏ ବା ହୋଇଥାନ୍ତି ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। କମ୍ୟୁନିକେବୁଲ୍ ଡିଜିଜ୍ ଯାହାକି ଆମେ କହୁଛୁଁ। ଯେନ୍ ଅଣୁଜୀବ ଜନିତ ରୋଗ ଗୋଟେ ରୋଗାକ୍ରାନ୍ତ ବ୍ୟକ୍ତିନୁ ଗୋଟେ ସୁସ୍ଥ ବ୍ୟକ୍ତିକେ ଡେଗବା କାହାର ମାଧ୍ୟମରେ ବାୟୁ ହଉ, ଜଳ ହଉ କିମ୍ବା ଖାଦ୍ୟ ଏବଂ ଶାରୀରିକ ସ୍ପର୍ଶ ଦ୍ୱାରା ଯଦି ଡେଗବା ସଂକ୍ରମଣ ହେବା ବେଲେ ସେ ରୋଗ ଗୁଡ଼ିକୁ ଆମେ କାଣା କହୁଛୁଁ ସଂକ୍ରାମକ ରୋଗ କହୁଛୁଁ କମ୍ୟୁନିକେବୁଲ୍ ଡିଜିଜ୍। କେନ୍ଟା ତାର ଏକ୍ଜାମ୍ପଲ୍ ହଇଜା ଗୋଟେ ଝାଡ଼ା ରୋଗ ବହୁତ ବ୍ୟାପୁଥିଲା ଏଇଟା ଆଉ ସର୍ଦି ହାଡ଼ ଫୁଟି ଯେନ୍ଟାକି ଆମେ କାଣା କହୁଛୁଁ ମାତା ଯେନ୍ କହୁଛୁଁ ମାଆ କହୁଛୁଁ ଗାଁ ଗହଳିରେ କହସନ୍ କି ସେ ମାତା ବୋଲବାଟା ମା ହେଇଛି ଯେନ୍ ବୋଲସନ୍ ହେଟା ହେଉଛି ହାଡ଼ ଫୁଟି। ଯକ୍ଷ୍ମା ଏଇଟା ଟିବି ଟ୍ୟୁବରକୁଲୋସିସ୍ ରୋଗ ତାର ମାନେ ଔଷଧଟା ବହୁତ ମହଙ୍ଗା ଥିଲା ଆଗକୁ ସେଟାକି ସରକାର କାଣା କରିଛନ୍ ଫ୍ରି କରିଦେଇଛନ୍। ଏସବୁ ଜିନିଷ୍ ହଇଜା ସର୍ଦି ହାଡ଼ ଫୁଟି ଯକ୍ଷ୍ମା ଏ ରୋଗମାନେ ସଂକ୍ରାମକ ରୋଗ।
ମଣିଷ ଶରୀରରେ ରୋଗକାରକ ଅଣୁଜୀବ। କେତେକ କୀଟ ଓ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କ୍ୟାରିୟର ରୂପେ କାମ କରିଥାନ୍ତି। ଗୋଟେ ବାହକ ଗୋଟେ ମାଧ୍ୟମ। ମାଛି ସେହିଭଳି ଗୋଟିଏ ରୋଗ ବାହକ। ଏଇଟା ମାଛି ମଶା ଦିଆହେଇଛି ଦେଖି ପାରୁଥିବ କାଣା ଅନିଷ୍ଟ କରସନ୍ ସେଟା ବି ତୁମେ ଜାଣିଛ କିଛି କିଛି ମାତ୍ରାରେ। ଏମାନେ କାଣା କରସନ୍ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବର୍ଜ୍ୟବସ୍ତୁ ମାନେ କାଣା ତାର ଘା ହେଲା ରୋଗୀର କି କେନ୍ ତାର ପରିସ୍ରା ହେଲା ତାର ଥୁକ୍ ହେଲା ଖେଙ୍କାର ହେଲା ସେ ଉପରେ ବସିବେ। ଇ ବ୍ୟାଧି ଜାତକ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଆନ୍ତି। ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯେତେବେଳେ ଏହି ମାଛିମାନେ ବସନ୍ତି ସେଥିରେ ବ୍ୟାଧି ଜାତକ ଗୁଡ଼ିକୁ ଛାଡ଼ି ଦିଅନ୍ତି। ବ୍ୟାଧି ଜାତକ ମାନେ ଏନୁ କୁହାହେଉଛି ଅପକାରୀ ଅଣୁଜୀବ ରୋଗ ସୃଷ୍ଟିକାରୀ ଅଣୁଜୀବ। ସେମାନେ ସେ ମଇଳା ଜାଗାନୁ ବସିବେ ମାଛିମାନେ। ସେ ମାଛିନୁ ସେମାନେ ବସିକିରି ଆସିବେ ସେ ମଇଳା ଜାଗାରୁ ଆଉ ଖାଦ୍ୟ ଉପରେ ଯେତେବେଳେ ବସିବେ ବ୍ୟାଧି ଜାତକ ଗୁଡ଼ିକୁ ସେନୁ ଛାଡ଼ି ଯାଏସନ୍। ଏହି ସଂକ୍ରମିତ ଖାଦ୍ୟ ଯଦି ଖାଇବା ଜଣେ ସୁସ୍ଥ ବ୍ୟକ୍ତି ତ ସେ ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁକରି ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଘୋଡ଼େଇ ରଖିବା ଉଚିତ। ଘୋଡ଼ାଇ ହୋଇନଥିବା ଖାଦ୍ୟ ସାମଗ୍ରୀକୁ ନ ଖାଇବା ଭଲ। ସବୁବେଳେ ଖାଦ୍ୟ ସାମଗ୍ରୀକି ଆମେ ଢାପିକି ରଖ୍ମା ଘୋଡ଼ଣୀ ମାଧ୍ୟମରେ। ମାଇ ଏନୋଫିଲିସ୍ ମଶା ରୋଗ ବାହକର ଆଉ ଗୋଟିଏ ଉଦାହରଣ। ଏହା ମ୍ୟାଲେରିଆ ପରଜୀବୀର ବାହକ। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହେଉଛି ମ୍ୟାଲେରିଆ ରୋଗ। ଏଇଟା ଗୋଟେ ପରଜୀବୀ ହେ ତାର ବାହକ ହେଉଛି ମାଇ ଏନୋଫିଲିସ୍ ମଶା। ମାଇ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେସି। ଏଇଟା ଭୂତାଣୁର ବାହକ ହେ। ଯେତ୍କି ମଶା ଅଛନ୍ ଏମାନେ କାଣା କରସନ୍ ପାଣିରେ ଡିମ୍ବ ଦେସନ୍। ଆଖର ପାଖର ଆମର ପରିବେଶକେ ଆମେ ସଫା ରଖବାରେ ହିଁ ଭଲ ହେ। କୁଲରରେ ପାନ୍ ଜମସି ଟାୟାର ଭିତରେ ପାନ୍ ଜମସି ଫୁଲ କୁଣ୍ଡରେ ଇତ୍ୟାଦିରେ ପାଣି ଯେତ୍କି ଦିନ ଯାକ ଜମବା ସେତ୍କି ଦିନ ଯାକ ସେମାନେ ସେନୁ କାଣା କରିବେ ତାଙ୍କର ବଂଶ ବିସ୍ତାର କରିବେ ଡିମ୍ବ ଦେବେ। ଡିମ୍ବରୁ କାଣା ହେବା ଫେର୍ ମଶା ସୃଷ୍ଟି ହେବେ। ସେଥିର୍ଲାଗି ସବୁକେ ସଫା କରବାର୍ କଥା ପାଣି ଜମି ନ ଦେବାର୍ କଥା ଆମର ଚତୁଃପାର୍ଶ୍ୱରେ। ଆମ ବାସଗୃହର ଚାରିପାଖ ତଥା ପରିବେଶକୁ ସଫା ସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଆମେ ଅଟକାଇ ପାରିବା। ତାର ସାଙ୍ଗେ ସାଙ୍ଗେ କାଣା କର୍ମା ମଶାରୀ ଦେମା। ବିଭିନ୍ନ ପ୍ରକାର କ୍ରିମ୍ ଆସୁଛେ ସେଟା ବି ଲଗେଇ ପାର୍ମା ଶରୀରରେ। ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧମା ବିଲ୍ ବୁଡ଼ଲା କି ଯେନ୍ ସମୟ ମଶା ବେଶୀ ଆସନ୍ ଫୁଲ୍ ପ୍ୟାଣ୍ଟ ପିନ୍ଧମା ଏସବୁ ଜିନିଷ କର୍ମା। ମଶାରୀଟା ମେନ୍। ଆଉ ବିଭିନ୍ନ କୀଟନାଶକ ଦ୍ରବ୍ୟର ସିଞ୍ଚନ କର୍ମା ଘରେ। ତାପରେ ଦେଖ୍ମା ମଣିଷରେ ଯେନ୍ ରୋଗ ସୃଷ୍ଟି ହେଉଛି ସେ ସୃଷ୍ଟିକାରୀ ଅଣୁଜୀବ କେନ୍ ମାନେ କରୁଛନ୍ ରୋଗ ପ୍ରସାରର ମାଧ୍ୟମ କାଣା ଆଉ ସାବଧାନ ରହିବାର ଉପାୟ କାଣା। ଫାଷ୍ଟ ଆସିଲା ଯକ୍ଷ୍ମା। ବୀଜାଣୁ ହେଉଛି ସେ ଅଣୁଜୀବ ହେଉଛି ବୀଜାଣୁ ସୃଷ୍ଟିକାରୀ ଅଣୁଜୀବ। କାହାର ମାଧ୍ୟମରେ ବ୍ୟାପ୍ସି ବାୟୁ ମାଧ୍ୟମରେ। ଠିକ୍ ସେନ୍ତା ମିଲିମିଲା ଭୂତାଣୁ ସୃଷ୍ଟିକାରୀ ଅଣୁଜୀବ ହେ ବାୟୁ ଦ୍ୱାରା ବ୍ୟାପ୍ସି। ହାଡ଼ ଫୁଟି ଭୂତାଣୁ ଜନିତ ରୋଗ ବାୟୁ ସଂସ୍ପର୍ଶରେ ସେଟା ଆଉ ଧୀରେ ଧୀରେ ଟ୍ରାନ୍ସମିଟ୍ ହେଇକରି ସଂକ୍ରମଣ ହେସି। ତ ଏସବୁ ଜିନିଷ ଦିଆହେଇଛି ପୋଲିଓ ବି ଭୂତାଣୁ ଜନିତ ରୋଗ ହେ। ତ ଏସବୁ ଜିନିଷ ଠାରୁ ସାବଧାନ ରହିବାର ଉପାୟ ଦୂରେ କେନ୍ତାକିରି ରହେମା କେନ୍ତାକିରି ଆମକୁ ନା ହେବା ସେ ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖ୍ମା। ରୋଗୀର ସେବାକାରୀକୁ ଅନ୍ୟମାନଙ୍କଠାରୁ ଦୂରେଇ ରହିବା। ସେବାକାରୀ ମାନେ ଯେ ତାହାକେ ସେବା କର୍ସି। ସେବା କାଣା କର୍ବା ତାର ଦେଖଭାଲ କର୍ବା ଠିକ୍ ଟାଇମ୍କେ ଖାନା ଦେବା ମେଡ଼ିସିନ୍ ଦେବା ଗଧାବା ପଧାବା ସେଟାକି କହୁଛୁଁ ସେବାକାରୀ। ସେ ତାକୁ ଦୂରେଇ ରଖ୍ମା ଅନ୍ୟମାନଙ୍କଠାରୁ। ଠିକ୍ ବୟସରେ ଟୀକା ନେବା। ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ରୋଗୀକେ ଅଲଗା ରଖ୍ବାର ଦରକାର ନାଇଁନ ଏସବୁ ଜିନିଷ କର୍ମା। ତାପରେ ଆସିଲା ହଇଜା ଟାଇଫଏଡ଼। ଏଇଟା ହେଉଛି ବୀଜାଣୁ ଜନିତ ରୋଗ। ଜଳ ଖାଦ୍ୟ ଓ ଜଳ ମାଧ୍ୟମରେ ଏଇଟା ବ୍ୟାପ୍ସି। ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା ପରିସ୍ରା ଓ ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା। ଠିକ୍ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା ଫୁଟା ଛଣା ପାଣି ପିଇବା ଟୀକା ନେବା ଏସବୁ ଜିନିଷ କର୍ମା। ଠିକ୍ ଭାବେ ସଫାସୁତରା ରହେମା ଠିକ୍ ଭାବେ ଖାନା ଖାଏମା ଗରମ ଖାଦ୍ୟ ଖାଏମା ବାସି ଖାନା ନେଇ ଫୁଟା ଛଣା ପାଣି ପିଇମା। ଇଥୁଁ ଇ ପ୍ରୋସିଜର୍ ମାନେ ଆମେ ଯଦି ରହେମା ବା ଏଇଟା ହେଉଛି ସାବଧାନ ରହିବାର ଉପାୟ।
ना होए, से रोगर हवा संभावना बहुत कम थी। तापर आसला हेपाटाइटिस बी भूताणु जनित रोग। जल हूँ तार माध्यम रोग प्रसार, पानी फुटाई छाणी पीवा और ठीक समय टीका नेवा। मलेरिया ज्वर आदि प्राणी द्वारा माने रोग हेसी। रोग प्रसार माध्यम हूँ मशा, जेनटा कि आगुन कही माई एनोफिलिस मशा मलेरिया रोगर कारण। एडिस मशा द्वारा कण डेंगू ज्वर हुए बोली कहीचे, फेर देखी नेमा। पशु मानक ठारू अणुजीव जनित रोग। अणुजीव माने केवल मनीष किंबा उद्भिद मानक रोगर कारण होई नथांती, अन्य पशु पक्षी मानक देहरे मध्य रोग उपजाई थांती। माने पशु पक्षी मानक ठारे भी काଣା रोग सृष्टि करसन। उदाहरण स्वरूप मनीष एवं गाई गोरु मानक ठारे आंथ्राक्स नामक एक मारात्मक बीजाणु जनित रोग देखा जाय थाए। गाई गोरु मानकु फाटुआ रोग हेसी। फुट एंड माउथ डिजीज जेनटा कहूँ, इटा भूताणु जनित रोग है। ये फुट एंड माउथ डिजीज जेनटा फाटुआ रोग कहूँ गाई गोरु मानकु हेसी। रॉबर्ट कॉक तांकर इन पिक्चर दिया है। 1876 ख्रीष्टाब्द बासिलस आंथ्रासिस नामक बीजाणु जनित आंथ्राक्स रोगर आविष्कार करथिले। केन रोगर आविष्कार करथिले? आंथ्राक्स। किए? रॉबर्ट कॉक परीक्षा रे पढ़िसे। उद्भिद रोगर नाम। उद्भिद केन केन रोग हेसी? बेसिकली नो तीनटा रोगर ना दिया है, फर्स्ट सेकेंड और थर्ड। अणुजीव बीजाणु है कि कवक है कि भूताणु केन किस्मर जोटा बा केन जनित रोग है सेटा दिया है। रोग प्रसार माध्यम वायु, मंजी, कीट, पतंग ये सब जिनिस आलोचना करमा। फास्ट आसला लेम्बुर जादुरा रोग। बीजाणु द्वारा बा बीजाणु जनित रोग हूँ लेम्बुर जादुरा रोग, कहूँ इंग्लीश कण साइट्रस कैंकर। रोग प्रसार माध्यम हूँ वायु। वायु द्वारा लेम्बुरा जादुरा रोग व्याप्सी। 2 नंबर आसला गहमर कलंकी। ई रोगटा प्राय देखबार के मिलसी। गहमर कलंकी रस्ट ऑफ व्हीट डिजीज कहसन। गहमर जेन आड़े गहम चाष हुए से बेसिकली जानसन। यहाँ आमर आड़े इन प्राय गहम चाष ना करूँ, धान चाष करसूँ। हेतिर आमर ये बाबद हेतकी टी नान ज्ञान। गहमर कलंकी कण हेसी पूरा सब सुइन हेसी, किछि किछि ओने हुए। गहम गहम अमल ना चाष कर क्या फायदा, क्या लाभ अच्छे क्या चाषीर। तो तेणुक सी काଣା करसी विभिन्न कीटनाशक औषधर प्रयोग करसी। तो ये गहमर कलंकी बहुत भयानक रोग है। तो ई रोग कवक द्वारा हेसी, कवक जनित रोग। रोग प्रसार माध्यम काण वायु और मंजी। 3 नंबर आसला भेंडीर येलो भैन। भेड़ी चाष रे येलो भैन मोजाइक बोली गोटे रोग हेसी। सेटा हूँ गोटे भूताणु जनित रोग और तार रोग प्रसार माध्यम हूँ कीट। भेंडीर येलो भैन भूताणु जनित रोग परीक्षा रे आसी। भेंडीर येलो भैन अणुजीव प्रकार काण लिखब? भूताणु। भूताणु जनित रोग। रोग प्रसार माध्यम पढ़ले कीट लिखब। एथर बही पार्ल।